ଈଶ୍ୱର ଗୋପୀନାଥପୁର ରାସ୍ତା ଅଭିଶପ୍ତ ପାଲଟିଛି କି ମରଣଜନ୍ତା ପାଲଟିଛି ଈଶ୍ୱର ଗୋପୀନାଥପୁର ରାସ୍ତା ଲୋକେ ହନ୍ତସନ୍ତ କିନ୍ତୁ ସମସ୍ତେ ଚୁପ ଭଲ କରି ନଜର ପକାନ୍ତୁ ଏ ରାସ୍ତା ଉପରେ ରାସ୍ତାରେ ପିଚୁ ବଦଳରେ ରାସ୍ତା ମଝିରେ ସୃଷ୍ଟି ହୋଇଛି ଗୋଟିଏ ଗୋଟିଏ ଛୋଟ ପୋଖରୀ ସ୍ୱର ଗୋପୀନାଥପୁର ରାସ୍ତାଟି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଅଧୀନରେ ଯାଉଥିବା ବେଳେ ପଦାରେ ପଡ଼ିଛି ଏହି ବିଭାଗର କାର୍ଯ୍ୟଦକ୍ଷତାର ବାସ୍ତବ ଚିତ୍ର ସ୍ୱରରୁ ବାଗୁଡ଼ିକୁ ଯିବା ପାଇଁ ଏହା ମୁଖ୍ୟ ରାସ୍ତା ହୋଇଥିବା ବେଳେ ବାଗୁଡ଼ି ପଥର ଖାଦାନରୁ ଏହି ରାସ୍ତା ଦେଇ ପଥର ପରିବହନ କରି ବାର୍ଷିକ ଶହ ଶହ କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଛନ୍ତି ରାଜ୍ୟ ସରକାର କିନ୍ତୁ ଅଞ୍ଚଳବାସୀଙ୍କୁ ସୁବିଧା ଦେବା ପରିବର୍ତ୍ତେ ଆଠଟି ପଞ୍ଚାୟତବାସୀ ଭୋଗୁଛନ୍ତି ଜମ ଯନ୍ତ୍ରଣା ଆପଣ କୁହନ୍ତୁ ମାଣତ୍ରୀ ପଞ୍ଚାୟତ ଉପରେ ଦୁଇଟି ପିଡବ୍ଲ୍ୟୁ ରୁଟ୍ ଯାଇଛି ଗୋଟେ ହେଉଛି ସ୍ୱର ଗୋପୀନାଥପୁର ରୁଟ୍ ଗୋଟେ ହେଉଛି ଯାଇଛି ଆପଣଙ୍କର ମାଣତ୍ରୀ ଛକରୁ ବଉଳଗଡ଼ିଆ ସେ ରାସ୍ତାକୁ ଦେଖନ୍ତୁ ଆଉ ସ୍ୱର ଗୋପୀନାଥପୁର ରୁଟ୍ ଦେଖନ୍ତୁ ବର୍ତ୍ତମାନ ଆମେ ଆସିଲୁ ଧାରଣାସ୍ଥଳରୁ ଅଫିସରଙ୍କୁ ନେଇକି ଏଠି ଦେଖାଇବା ପାଇଁକି ରାସ୍ତା କେଉଁ ଭଳି ହେଇଛି JSDO ଆମ ସହିତ ଆସିଲେ ଆସିବା ଭିତରେ ସେ ଆଗର ଗାଡ଼ିରେ ଆସିଲେ ଆମେ ବାଇକ୍ରେ ଆସିଲୁ ଗୋଟେ ଇଆଡ଼ୁ ଗୋଟେ ଝିଅଟେ ଯାଉଥିଲା ବାଘୁଡ଼ି ଆଡ଼ୁ ସିଏ ଠିକ୍ ସେ ଯେଉଁ HP ପେଟ୍ରୋଲ ପମ୍ପ ପାଖରେ ପଡ଼ିଗଲା ବର୍ଷା ହେଉଥିଲା ପଡ଼ିଗଲା ତାହେଲେ ଚିନ୍ତା କରନ୍ତୁ ଏ ରାସ୍ତାର ପରିସ୍ଥିତି କେଉଁ ଭଳି ଏହି ରାସ୍ତା ତୁରନ୍ତ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଧାରଣା ପ୍ରତିବାଦ ଓ ରାସ୍ତା ରୋକ କରିଥିଲେ ମଧ୍ୟ ରାସ୍ତା କାମ ଶେଷ ହେବା ବଦଳରେ କେବଳ ପ୍ରତିଶ୍ରୁତି ହିଁ ମିଳିଛି ବର୍ଷାଦିନ ସତ୍ତ୍ୱେ ରାସ୍ତା କାର୍ଯ୍ୟ ଶେଷ ନହେବା ଏବଂ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ସବୁ ଦେଖି ନୀରବ ବସିଛନ୍ତି ସ୍ଥାନୀୟ ବିଧାୟକ ରାସ୍ତାର ଅବସ୍ଥା ଏଇ ତ କାମ ହୋଇପାରୁନି ପାଣି ସବୁ ଜମିଛି ଘର ପୁରା ଏକବାରେ ଆମ ଚାରିକଡ଼ ପାଣି ଆଉ ସବୁ ପଚା ଗନ୍ଧ ହେଉଛି ଆଉ ସବୁ ରାସ୍ତା ଏଇ ସବୁ ଗାତ ଖାଲ ହେଇକି ଅବସ୍ଥା ନାହିଁ କାମ ବନ୍ଦ ଆଉ କାମ କିଏ ବାଦ ସାରିଛି ଆମର ଆମର ପଞ୍ଚାୟତରେ ଏଇ ଯେଉଁ ଅଛନ୍ତି ସରପଞ୍ଚ ଏସବୁ କାମ କରୁନାହାନ୍ତି କମ୍ପ୍ଲେନ୍ କରୁଛନ୍ତି ବନ୍ଦ କରୁଛନ୍ତି କ'ଣ ଏଇ କ'ଣ ପ୍ରୋବ୍ଲେମ୍ କ'ଣ ଥିବ ମୁଁ ଜାଣିନି ଏତେଟା ସେ କ'ଣ ପାଇଁ ହେଇଛି କିନ୍ତୁ କାମ ରାସ୍ତାଟା ନିହାତି ଦରକାର ନିହାତି ଆବଶ୍ୟକ ଅନ୍ୟପଟେ ସ୍ୱର ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ବୟାନ ଖୋଲିଦେଇଛି ସରକାରଙ୍କ ଠିକାଦାର ପ୍ରୀତିର ବଡ଼ ପ୍ରମାଣ ଏହି ରାସ୍ତାଟିର କାର୍ଯ୍ୟ ଶେଷ ତାରିଖ ରହିଛି 2022 ଅକ୍ଟୋବର 9 ତାରିଖ କିନ୍ତୁ ଠିକାଦାର କାର୍ଯ୍ୟ କରୁନଥିବା କହିଛନ୍ତି ସ୍ୱର ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁକି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୂର୍ତ୍ତ ବିଭାଗ ଯେ ଆମେ ବାଇଟ ଦେଇପାରିବାନି କାମ କରିବା ପାଇଁ ମନା କରିବେ କାମ ହେଉନି ବର୍ଷ ପାଇଁ କିଛି ଗୋଟେ ଫାଲ୍ଟ ହେଇଛି ନା ଏଠି ହେଉଛି କଣ୍ଟ୍ରାକ୍ଟ ଲେଟର୍ ତା କ୍ଲୋଜର୍ ପ୍ରପୋଜାଲ୍ ପଠାହେଇଛି ଅଫିସିଆଲି ମୁଁ କ'ଣ କରିପାରିବି ମୋ ହେଲା ଏଜୁକେସନ୍ ବାଲା ମୁଁ କ'ଣ କରିବି ରିପୋର୍ଟ ଦିଆହେଇଛି କ୍ଲୋଜର୍ ପେପର୍ କରିକି ଦିଆହେଇଛି ପ୍ରୋବ୍ଲେମ୍ ରହୁଛି ଏଇଟା କାମ କରିନି କଣ୍ଟ୍ରାକ୍ଟର ଆଉ କ'ଣ କରିବା କାମ ପାରିଗଲାନି ତା ଡ୍ୟୁଟି ତାକୁ ଯଦି ଅଫିସିଆଲ୍ ତା ଯଦି କ୍ଲୋଜର୍ ପ୍ରପୋଜାଲ୍ ଦିଆହେଇଛି ତେବେ କେବେ ସ୍ୱର ଗୋପୀନାଥପୁର ରାସ୍ତାର କାର୍ଯ୍ୟ ଶେଷ ହେବ ଏବଂ ଆଠଟି ପଞ୍ଚାୟତବାସୀଙ୍କ ଦୁଃଖ ଦୂର ହେବ ତାକୁ ହିଁ ଅପେକ୍ଷା ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍